ମୁଁ ବର୍ତ୍ତମାନ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ରମାମଣି ପେଟ୍ରୋଲ ପମ୍ପରେ ଛିଡ଼ା ହେଇଛି। ପେଟ୍ରୋଲ ପୁରା ଆଭେଲେବୁଲ୍, ଆପଣ ଆସିକି ଯେତେ ପକାଇ ପାରିବେ, 100 ନୁହେଁ 500 ନୁହେଁ। ଲୋକ ଖାଲି ଡରିକି ଛାନିଆ ଯେ ପେଟ୍ରୋଲ ମିଳିବନି, ଖାଇବାକୁ ମିଳିବନି। ଏଇଟା ଭୁବନେଶ୍ୱର ବରମୁଣ୍ଡା ଦେଖ, କେହି ବି ନାହାନ୍ତି, ପେଟ୍ରୋଲ ଆଭେଲେବୁଲ୍ ପୁରା। ମୁଁ ଗୋଟେ ଆସିଲି ପକାଇକି ମୋ ସ୍କୁଟିରେ ଏଠି ଗଲି 300 ଟଙ୍କାର ଗ୍ୟାସ୍, ଏଠି ଅଟୋବାଲା ପକାଉଛନ୍ତି, ଏଠି କାର୍ ବି ଡିଜେଲ ପକାଉଛନ୍ତି, ଏଠି ବସ୍ ବି ଲାଗିଛି, ହାଇୱେ ବସ୍। ତେଲ ପେଟ୍ରୋଲ ପୁରା ଆଭେଲେବୁଲ୍ ଭୁବନେଶ୍ୱରରେ, କିଛି ଅସୁବିଧା ନାହିଁ, ପେଟ୍ରୋଲ ଆଭେଲେବୁଲ୍ ମିଳିବ। ଏଇଟା ହେଉଛି ରମାମଣି ପେଟ୍ରୋଲ ପମ୍ପ, ବରମୁଣ୍ଡା, ଭୁବନେଶ୍ୱର। ବସ୍ ପୁରା ଆଭେଲେବୁଲ୍ ଅଛି, ପେଟ୍ରୋଲ ପୁରା ଆଭେଲେବୁଲ୍ ଅଛି। ଆପଣ ଆସନ୍ତୁ, ପକାଇକି ଯାଆନ୍ତୁ। ରମାମଣି ପେଟ୍ରୋଲ ପମ୍ପ, ବରମୁଣ୍ଡା, ଭୁବନେଶ୍ୱର। ଲୋକ ଖାଲି ଡରିକି ଛାନିଆ, ପେଟ୍ରୋଲ ମିଳିବନି, କିଛି ହେବନି, ରହିହେବନି, ସବୁ ବଢ଼ିଯିବ, ପେଟ୍ରୋଲ ଆସିବନି, କେମିତି ଚାଲିବ। ଆରେ କିଛି ଡରନ୍ତୁ ନାହିଁ, ପେଟ୍ରୋଲ ଆଭେଲେବୁଲ୍ ଅଛି ଭୁବନେଶ୍ୱରରେ।